হেল্ল' এভ্ৰি ওৱান ৱেলকম টু এল আৰম্ভ কৰিব প্লছ টু ছেকেণ্ড ইয়াৰ হোম চাইন ক্লাছ ফ'ৰ ইয়াৰ পূৰ্ব থ্ৰী তিনিটা ক্লাছ অলৰেডি দুই হাজাৰ বাইশ আৰু পিলা মানে অৰ্থাৎ যা তইছ ৰজাম দে বহুত গুড়ি হোম চাইন্স ক্লাছ আহিছে প্ৰায় সতৰটা খণ্ডে ক্লাছ অলৰেডি কিন্তু এই বৰ্ষৰ এই নম্বৰ ক্লাছ আরম্ভ করা ই পূর্বে আমি অলরেডি মাতৃযুদ্ধর উপকারি এবং কৃত্রিম যুদ্ধ এসব উপরে পড়ি সারিলে আজ পড়ে মা ক্ষী ছড়াইয়া যা কিছু আমি উইনি ওকে যেটা কি বহুত বড় ইম্পর্টান্ট কোশ্চেন রেছি ওকে বিশেষ করে দুই মার্ক মা ক্ষীর বা উইনিং বিষয় সংক্ষিপ্ত টিপণী লিখেপা পড়ে কোণ উইনি ମା ଯଦି ସୁସ୍ଥ ଥାଏ ଏବଂ ଶିଶୁ ପାଇଁ ମା ଠାରେ ଯଥେଷ୍ଟ କ୍ଷୀର ଥାଏ ତେବେ କେବଳ ମାଆ କ୍ଷୀର ହିଁ ପ୍ରଥମ ଛଅ ମାସ ପର୍ଯ୍ୟନ୍ତ ଶିଶୁର ସମସ୍ତ ପୁଷ୍ଟି ଜନିତ ଅଭାବ ପୂରଣ କରିପାରେ ଆମେ ଏଇ ବିଷୟରେ ପଢିଥିଲେ କି ଯେପରିକି ମା କ୍ଷୀରରେ ଶିଶୁର ବୃଦ୍ଧି ପାଇଁ ଯାହାବି କିଛି ଆବଶ୍ୟକ ଉପାଦାନ ଯେମିତିକି ଆମେ ଜାଣିଛେ ଆମ ଶରୀର ଗଠନ କରିବା ପାଇଁ ପୁଷ୍ଟି ସାର ଧାତୁ ସାର ଆବଶ୍ୟକ ଶକ୍ତି ପାଇଁ ଶ୍ୱେତ ସାର ସ୍ନେହ ସାର ଇତ୍ୟାଦି ସବୁ ଆବଶ୍ୟକ ତ ଯାହା ଯେତିକି ଯେତିକି ଅନୁପାତ ଆବଶ୍ୟକ ନା ସେ ସବୁ ମା କ୍ଷୀରରେ ଅଲରେଡି ଭଗବାନ ସୃଷ୍ଟିରୁ ହିଁ ଦେଇ ସାରିଛନ୍ତି ତେଣୁ ମା କ୍ଷୀର ପିଇବା ଦ୍ଵାରା ଏସବୁ ଆବଶ୍ୟକତା ପୂରଣ ହେଇଯାଏ କିନ୍ତୁ କେତେଦିନ ପର୍ଯ୍ୟନ୍ତ ଛଅ ମାସ ପର୍ଯ୍ୟନ୍ତ କିନ୍ତୁ ଛଅ ମାସ ପରେ ତାର ଆହୁରି ଅଧିକା ଆବଶ୍ୟକ ଅଧିକା ଆହୁରି ମାନେ ଅ ଖାଦ୍ୟ ଆବଶ୍ୟକ ହେଇଥାଏ ତ ସେଇ ସମୟରେ ଯୋଉ ମା କ୍ଷୀର ସବୁ ଆବଶ୍ୟକତାକୁ ପୂରଣ କରିପାରେ ନାହିଁ ତ ସେଇ କେସ ରେ ଆମକୁ କଣ କରିବାକୁ ପଡିବ ନା ଆମକୁ କିଛି ଏକ୍ସଟ୍ରା ଖାଦ୍ୟ ଦବାକୁ ପଡିବ ଓକେ ତ ସେଇ କଥା କୁହାଯାଉଛି ଏହା ପରେ ମା କ୍ଷୀର ଶିଶୁ ପାଇଁ ଯଥେଷ୍ଟ ହୁଏ ନାହିଁ ତେଣୁ କ୍ଷୀର ସହିତ ଧୀରେ ଧୀରେ ଅନ୍ୟାନ୍ୟ ଖାଦ୍ୟ ଗୋଟି ଗୋଟି କରି ଦେଇ କ୍ଷୀରରୁ ଶିଶୁକୁ ଛଡେଇବାକୁ ୱିନିଂ କରନ୍ତି ତାହେଲେ ୱିନିଂ କହିଲେ କଣ ବୁଝୁଛେ ଆମେ ନା କ୍ଷୀର ସହିତ ମା କ୍ଷୀର ସହିତ ଧୀରେ ଧୀରେ ଅନ୍ୟ ଖାଦ୍ୟ ଗୋଟିଏ ଗୋଟିଏ କରିଦେଇ ମା କ୍ଷୀରରୁ ଶିଶୁକୁ ଛଡେଇବାକୁ ୱିନିଂ କରନ୍ତି ଓକେ ମା କ୍ଷୀର ପିଇବାର ଅଭ୍ୟାସ ହେଇଯାଇଥାଏ ତ ତାକୁ ହଠାତ୍ ଯଦି ଅନ୍ୟ କିଛି ଖାଇବାକୁ ଦେବ ସେ ଖାଇପାରିବନି ପ୍ଲସ ହଜମ ବି କରିପାରିବନି

ଶିଶୁର ଅଭାବଟାକୁ ପୂରଣ କରିବା ପାଇଁ ଏକ୍ସଟ୍ରା ଖାଦ୍ୟ ଦିଆଯାଏ ସପ୍ଲିମେଣ୍ଟାରି କୋଡ ଗୁଡ଼ିକ ତ ସେଇ ଅନୁପରକ କେତେକଙ୍କ ମତରେ ଶିଶୁର ଖାଦ୍ୟରେ କଠିନ ଖାଦ୍ୟ ସଂଯୋଗ କରିବାକୁ ୱିନିଂ କୁହାଯାଏ ତ ୱିନିଂ ର ଆଉ ଗୋଟେ ଡେଫିନେସନ ପାଇଗଲ କଣ ନା ଶିଶୁର ଖାଦ୍ୟରେ କଠିନ ଖାଦ୍ୟ ସଂଯୋଗ କରିବାକୁ ଡେଶ କୁହାଯାଏ କିନ୍ତୁ ନୂଆ ନୂଆ ଅ ଖାଦ୍ୟ ଦେବା ଦ୍ଵାରା ଶିଶୁ ବିଭିନ୍ନ ସ୍ଵାଦ ସହିତ ଅଭ୍ୟସ୍ତ ହୁଏ ଏହାଛଡା କେବଳ କ୍ଷୀର ଶିଶୁ ପାଇଁ ଛଅ ମାସ ପରେ ଯଥେଷ୍ଟ ନୁହେଁ ତେଣୁ ଏଥିସହିତ ଅନ୍ୟ ଖାଦ୍ୟ ମଧ୍ୟ ଦେବା ଉଚିତ ଶିଶୁ ବେଶ ବଡ଼ ହୋଇଯିବା ପର୍ଯ୍ୟନ୍ତ ଯଦି କେବଳ ଯୁଦ୍ଧ ପିଉଥାଏ ସେ କଠିନ ଖାଦ୍ୟ ଖାଇବାକୁ ଇଚ୍ଛା କରେନି କାରଣ ଯେତେବେଳେ ସେ କେବଳ କ୍ଷୀର ହିଁ ପିଉଛେ ନା ତ ଅନ୍ୟାନ୍ୟ ଯଦି ବଡ଼ ହେଲା ପର୍ଯ୍ୟନ୍ତ ବି ଦିଆଯାଉଛି ତ ସେ ଅନ୍ୟାନ୍ୟ କଠିନ ଖାଦ୍ୟ କାହିଁକି ଦାନ୍ତକୁ କଷ୍ଟ ଦବ ଓକେ ତ ସେ ଖାଏନି ଆଉ ଯଦି ବି ଜବରଦସ୍ତି ଖୁଆଇବ ସେ କଣ କରିବ ବାନ୍ତି କରିକି ପକେଇଦେବ କାରଣ ସେ କଠିନ ଖାଦ୍ୟଟି କଷ୍ଟ କରିକି ଚୋବାଇ ଖାଇବାକୁ ଇଚ୍ଛା କରେ ନାହିଁ ତେଣୁ ଶିଶୁର ଏପରି ସ୍ଵଚ୍ଛାଚାରିତା ଅଭ୍ୟାସରେ ପଡିବା ପୂର୍ବରୁ ଓକେ ବଡ ହେଲା ମାନେ ସ୍ଵଚ୍ଛାଚାରୀ ହେଇଯିବ ଓକେ ତ ସିଏ ଜିଦ୍ଦି କରିବ ଯୋଉଟା କି କୁହାଯାଉଛି ତେଣୁ ଯଦି ଆମେ ଠିକ ଟାଇମ ରୁ ହିଁ ଯଦି ଆମେ ତାର ଅଭ୍ୟାସ ଟାକୁ ଭାଙ୍ଗିବାକୁ ପଡିବ ଆସ୍ତେ ଆସ୍ତେ କରିକି ଅଭ୍ୟାସ ଭାଙ୍ଗିବାକୁ ପଡିବ ତାହେଲେ ଯାଇକି ସିଏ ଗୋଟିଏ ଗୋଟିଏ କରିକି ସବୁ ପ୍ରକାର ଖାଦ୍ୟର ଅଭ୍ୟସ୍ତ ମଧ୍ୟ ହେଇଯିବ ଓକେ তাপরে পুঁ পরিবার অন্য সদস্য দেখি বি একজাম্পল কি পরিবার অন্য সদস্য মানে খাওয়া ছোট ছোট পিলা মানে কম হচ্ছে সেই টিকিয়ে খাতে বসিক মা বাপা পাখে বসি সে খাই থাকে এ প্রকার খাদ্যের আস্তে আস্তে তাপরে কম হয়ে যেন সে খাদ্যের খাধ্যপুরি অভ্যাস থাকেন তাপরে টিকিয়ে বড় হওয়া পরে অটোমোট সবু কি খাতে এসব খাদ্য হজম করিয়া শক্তি তার যাই ছোটবেলায় যেত নয় খাধ্য আসে তাকে হজম করবেন তার বডি সেভাবে ক্যাপাসিটি ନଥାଏ ତେଣୁ ଟିକେ ଟିକେ ଦବା ଦ୍ଵାରା ଆସ୍ତେ ଆସ୍ତେ କରିକି ସେଇ ଖାଦ୍ୟଟାକୁ ହଜମ କରିବା ପାଇଁ ଅଭ୍ୟସ୍ତ ହେଇଯାଏ ଧୀରେ ଧୀରେ ଶିଶୁ ମା କ୍ଷୀର ପରିବର୍ତ୍ତେ ଅନ୍ୟ ଖାଦ୍ୟ ଖାଇବାରେ ଅଭ୍ୟସ୍ତ ହେଲେ ମା କ୍ଷୀର ବର୍ଷକୁ ବେଳେ ସମ୍ପୂର୍ଣ୍ଣ ଭାବେ ପୁରାପୁରି ଛାଡିଦବ ହେଲା ବର୍ଷକୁ ବେଳକୁ ପୁରାପୁରି ଛାଡିଦବ ଶିଶୁ ଖାଦ୍ୟରେ ଅ କ୍ଷୀର ମା କିମ୍ବା କୃତ୍ରିମ ଶିଶୁ ଯାହା ବି ଖାଇଥାଉ ମା ଖାଉଥିବ ମା କ୍ଷୀର ଖାଉଥଉ କିମ୍ବା କୃତିମ କ୍ଷୀର ଖାଉଥାଉ ତାହେଲେ କଣ ହବ ନା ଅନ୍ୟ ଖାଦ୍ୟ ଯଦି ସହିତ ଯୋଉ ଅନ୍ୟ ଖାଦ୍ୟ ତାହାର ପୁଷ୍ଟିଜନିତ ଅଭାବ ପୂରଣ ପାଇଁ ଦିଆଯାଏ ସେଗୁଡିକ ଅନୁପରକ ଖାଦ୍ୟ ବୁଝିଲା ଆଚ୍ଛା ତ ଆମେ ୟା ପୂର୍ବରୁ ଅନୁପରକ ଖାଦ୍ୟ କୃତ୍ରିମ ଖାଦ୍ୟ ପଢିଥିଲେ କୃତ୍ରିମ ଖାଦ୍ୟ କଣ ନା ମା କ୍ଷୀର ପରିବର୍ତ୍ତେ ଯୋଉ ଖାଦ୍ୟ ଦିଆଯାଏ ଯେଉଁ କ୍ଷୀର ଦିଆଯାଏ ଗାଈ କ୍ଷୀର ମଇଁଷି କ୍ଷୀର କିମ୍ବା ଯୋଉ ଟିଣ କ୍ଷୀର ଟିଣରେ ମିଳୁଛି ଅର୍ଥାତ ଯୋଉ ପକେଟ ବଜାରରେ ପକେଟ ଦୁଧ ମିଳୁଛି ବଜାରରେ ତ ସେ ସବୁ ଯେତେବେଳେ ଦିଆଯାଏ ସେଇଟାକୁ କୁହାଯାଏ କୃତ୍ରିମ ଖାଦ୍ୟ କିନ୍ତୁ ଛଅ ମାସ ପରେ ଏକ୍ସଟ୍ରା ଫୁଡ ଗୁଡାକ ଦିଆଯାଏ ଯୋଉ ହେଲା ସେ ମା କ୍ଷୀର କିମ୍ବା କୃତ୍ରିମ କ୍ଷୀର ପରିବର୍ତ୍ତେ ଯୋଉ ଶିଶୁର ଯୋଉ ପୁଷ୍ଟିର ଅଭାବ ଦେଖାଯାଉଛି ତାକୁ ପୂରଣ କରିବା ପାଇଁ ଯୋଉ ଅନ୍ୟ ଖାଦ୍ୟ ଦିଆଯାଏ କଠିନ ତରଳ ଅର୍ଦ୍ଧ ତରଳ ଓକେ ସେଗୁଡାକୁ କହିବା ଆମେ ଅନୁପୂରକ ଖାଦ୍ୟ ବୋଲି କହିବା ଅନୁପୂରକ ଖାଦ୍ୟ ବୁଝିଗଲା ଅଲରେଡି ଯେମିତି ମୁଁ କହିସାରିଛି ଅନୁପୂରକ ଖାଦ୍ୟ ହେଲା ତିନି ପ୍ରକାରର କଣ କଣ ତରଳ ଅର୍ଦ୍ଧ ତରଳ ଆଉ କଠିନ ଓକେ କେତେ ପ୍ରକାରର ରହୁଛି ନା ତିନି ପ୍ରକାରର ରହୁଛି ଓକେ ତରଳ ତରଳ ଅନୁପୂରକ ଖାଦ୍ୟ ଅର୍ଦ୍ଧ ତରଳ ଅନୁପୂରକ ଖାଦ୍ୟ ଆଉ ଗୋଟେ ହେଲା ଅନୁପୂରକ ଖାଦ୍ୟ ଅନୁପୂରକ ଖାଦ୍ୟ ସଲିଡ୍ ସପ୍ଲିମେଣ୍ଟାରୀ ଫୁଡ ସେମି ଲିକିଡ୍ ସପ୍ଲିମେଣ୍ଟାରୀ ଫୁଡ ଲିକିଡ୍ ସପ୍ଲିମେଣ୍ଟାରୀ ଫୁଡ ବୁଝିଗଲା ଆଚ୍ଛା ତରଳ ମାନେ ତ ଜାଣିଛ ନା ରୁ ହିଁ ଧରା ପଡୁଛୁ ଯୋଉଟା କି ପାଣି ମହିଳା ହେଇଥିବ ତରଳ ହେଇଥିବ ଯେମିତିକି କହିବା ଆମେ କମଳା ଅଙ୍ଗୁର ମୌସୁମୀ ତଥା ବିଲାତି ବାଇଗଣ ସୁପ୍ କରିକି ଦେବା ইত্যাদি পাড়ি ও চিনি মিশাই অধ চামচ করি দিয়া যাই ওকে বেশি নুয়ে গোটে চামচার হাপ ওকে অধা চামচ আমি তাস্ট তাপরে আস্তে আস্তে বডা যাব তাপরে আসলে গাজর ও সেও কু সিজি দিয়া যাই পরে অধ চামচ রু অধিক করেদেলে জীবসার গর অভাব পূরণ হয়ে থাকে ওকে তাপরে আমি অধিকা করি ফাষ্ট ফাস্ট অধ চামচ দেওয়া তাপরে গোটে চামচ এমনি বড়াইয়া আবশ্যক অনুসারে ତାପରେ ଆସିଲା ଅର୍ଦ୍ଧ ତରଳ ଅନୁପରକ ଖାଦ୍ୟ ଚୁଡ଼ା ଗୁଣ୍ଡକୁ କ୍ଷୀରରେ ମିଶେଇ ପାଣିଆ ସୁଜି କ୍ଷୀର ବଜାରରେ ମିଳୁଥିବା ଶସ୍ୟରୁ ତିଆରି ସେରଲାସ ଫୁଡ ଗୁଡ଼ାକ ଦେଖିଥିବ ନା ସେରଲାସର ପକେଟ ମଧ୍ୟ ମିଳୁଛି ଓକେ ତ ସେଗୁଡ଼ିକୁ କିମ୍ବା ସହିତ ସିଝା ଫଳ ଇତ୍ୟାଦି ମିଶେଇକି ମଧ୍ୟ ତାକୁ ଚୋକଟୁ ଚୋକା କରିକି ପାଣିଆ କରିକି ତାକୁ ଆମେ ପିଇ ପାରିବା ସେଇଟା ପୁରାପୁରି ତ ପାଣି ହବନି କଣ ହବ ଅର୍ଦ୍ଧ ତରଳ ହବ

खिचुड़ी सब समय में आम आस्ते आस्त आस्त आस्ते दे पार जो टे खेके कठिन आड़क जाए जिते दात उठिया आरंभ हो शिश्र से समय कि चुबईवा चेष्टा करवा जमीट देपर नड़िया बिस्कुट दे पार गाजर दे पार दे पार तो यह सब आस्ते आस्ते दवा কিন্তু ন তাহলে যেপতি মধ্যে দৃষ্টি দেওয়া পড়ে যেত আমি খাইয়া খাই দৌকে নজর রাখু যদি তে লাগে তো দেখি তাকে অনুপ্রেরক খাদ্য তারপরে শিশু যদি তিন খর খাও নাই কিন্তু গাই ক্ষীতর খাওয়া যায় প্রতিটি কেতে টপা কড় মাছর তেল যেটা কি কুচি করড লিভর অয়েল ওকে কড় লিভার অয়েল ভালো ভাবে মনে রাখিত আমার ভিটামিন এ ডি ই কে ওকে সে সব ভালো ভাবে থাকে তো

ତାପରେ ଆସିଲା କଠିନ ଅନୁପୂରକ ଖାଦ୍ୟ ଗୁଡିକରେ ମଧ୍ୟରେ ବଜାରରେ ମିଳୁଥିବା ବିଭିନ୍ନ ଶସ୍ୟଜ ଖାଦ୍ୟ ଯୋଉଟା କି ସେରଲାସ ଫୁଡ ଗୁଡା ଶିଶୁର ଚାହିଦା ଅନୁଯାୟୀ ପ୍ରସ୍ତୁତ ହେଇଥାଏ ଏହି ଏଭଳି ଅଧିକାଂଶ ଖାଦ୍ୟରେ କେବଳ ଫୁଟା ପାଣି ଉଷୁମ କରିକି ମିଶାଇ ଶିଶୁକୁ ଦବାକୁ ପଡିଥାଏ ଓକେ ଯୋଉଟା କି ଆମର କହୁଛେ କଣ ଫୁଟା ପାଣିରେ ଉଷୁମ କଲେ ସେଥିରେ ଯେମିତି ହଲିସ ଘାଣ୍ଟିଲା ବେଳେ ସେ ସେରଲାସ ଫୁଡ ରୋଉ ଗୁଣ୍ଡ ଗୁଡାକ କରିଥିବ ସେ ସବୁ ଘାଣ୍ଟିକି ଖାଇବାକୁ ଦମ ଅନ୍ୟ କେତେକ ଖାଦ୍ୟରେ କ୍ଷୀର ଓ ଚିନି ମଧ୍ୟ ମିଶାଇବାକୁ ପଡେ କିନ୍ତୁ ଏଭଳି ଖାଦ୍ୟ ବ୍ୟୟ ସାପେକ୍ଷ ହୋଇଥିବାରୁ ଏହା ବଦଳରେ ସୁଜିକୁ ଅଳ୍ପ ଭାଜି ପାଣି ଓ ଲୁଣ ସହିତ ରାନ୍ଧି ଏଥିରେ କ୍ଷୀର ଓ ଚିନି ମିଶାଇ ଦିଆଯାଇ ପାରିବ ଆଉ ଯୋଉ ସେରଲାସ ଫୁଡ ର କଥା କୁହାଯାଉଛି ଟିକେ টাকা অধিক হচ্ছে হল তেমন শস্তার কম সুজি অল্প টিকিট ভাজিদা সে লুণ সহ রাঁধিকি সে ক্ষীর আিনি মিশাই আমি দিয়ে পার সুজি পরে আমি চাইলে চুড়া ভাজিক গুড় করি চিনি ও ক্ষীর মিশাই দিয়ে প্রথমে কঠিন খাদ্য অতি অল্প পরিমাণের ক্ষীরের মিশাই দেওয়া କଠିନ ଖାଦ୍ୟକୁ କଣ କରିବ କ୍ଷୀରରେ ଟିକେ ମିଶାଇ ଦବା ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ସେ ଯୋଉ କଠିନ ଖାଦ୍ୟର ପରିମାଣ ବଢେଇ ଚାଲିବ ପ୍ରଥମ କ୍ଷୀରରେ କଣ କରିବ ଅଳ୍ପ ଟିକେ କଠିନ ଖାଦ୍ୟ ମିଶେଇବା ତାପରେ ଆସ୍ତେ ଆସ୍ତେ କଠିନ ଖାଦ୍ୟର ପରିମାଣ ବଢେଇ ବଢେଇ ଚାଲିବ ଯେତେବେଳେ ଶିଶୁ କଠିନ ଖାଦ୍ୟ ଖାଇବାରେ ଅଭ୍ୟସ୍ତ ହେଇଯିବ ଓକେ ପ୍ରଥମ ଥର ଯେତେବେଳେ ଆମେ ଖାଇବାକୁ ଦେବା ନା ସେ କଣ କରିବେ ପାଟିରୁ କାଢିଦବ ବାନ୍ତି କରିଦେଲା ଭଳି ମନେହବ କିନ୍ତୁ ସେଥିରେ ନ ଡରିକି କଣ କରିବା ଧର ସହିତ ଶିଶୁକୁ ଆସ୍ତେ ଆସ୍ତେ ଖାଇବା ପାଇଁ କହିବ ତ ଆସ୍ତେ ଆସ୍ତେ ଖାଇଲା ପରେ ସେ ଗିଳିବା ଶିଖିଯିବ ତାପରେ ଶସ୍ୟଜ ଖାଦ୍ୟରୁ ଶିଶୁ ଯଥେଷ୍ଟ କ୍ୟାଲୋରି ଆଉ କିଛି ପରିମାଣରେ ଧାତୁ ସାର ଜୀବସାର ମଧ୍ୟ ପାଇଥାଏ ଶିଶୁ ଶସ୍ୟଜ ଖାଦ୍ୟରେ ଅଭ୍ୟସ୍ତ ହୋଇଗଲେ ପାଚିଲା ଫଳ ମଧ୍ୟ ତାର ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇପାରିବ ଆମ ଦେଶରେ ପିଲାଙ୍କ ପାଇଁ ସୁଲଭ ହଉଛି ପାଚିଲା କଦଳୀ ଉତ୍ତମ ଶିଶୁ ଖାଦ୍ୟ ଏହାକୁ ଚକଟି ପ୍ରଥମେ ଅଧ ଚାମଚରୁ ଆରମ୍ଭ କରି ଧୀରେ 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 ଗୋଟେ ପୁରା କଦଳୀ ମଧ୍ୟ ଦିଆଯାଏ ପାରିବ କଦଳୀ ଚକଟା ସହିତ ଯଦି ଆମେ ଶସ୍ୟଜ ଖାଦ୍ୟ ଗୁଡିକ ମଧ୍ୟ ମିଶେଇକି ଦେଇପାରିବା କଦଳୀ କଦଳୀ ଚକଟି ଦବା ତାହେଲେ ଅନ୍ୟାନ୍ୟ କିଛି ଶସ୍ୟଜ ଚୁଡ଼ା ଗୁଣ୍ଡ ଏସବୁ ଜିନିଷ ମିଶେଇକି ଦେଇପାରିବା ପାଚିଲା ଅମ୍ବୁତ ଅଣ୍ଡା ମଧ୍ୟ ଦେଇପାରିବା ଏକ ଉତ୍ତମ କଠିନ ଖାଦ୍ୟ ଏଥିରୁ କେରୋଟିନ୍ ଆଉ ଶର୍କରା ମିଳିଥାଏ ପ୍ଲସ୍ କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୁଏ ଆମର କଣ ପାଚିଲା ଅମ୍ବୁତ ଅଣ୍ଡା ଖାଇବା ଦ୍ଵାରା କଠିନ ଖାଦ୍ୟ ମଧ୍ୟରେ ଆଉ ଗୋଟେ ଉତ୍କୃଷ୍ଟ ଖାଦ୍ୟ ହେଲା ଅଣ୍ଡା ଛୋଟ ପିଲାଙ୍କୁ ଦେବା ପାଇଁ କଣ ଅଛି ଅଣ୍ଡା विशेष नुहे आम धरण पुष्ट सार विशेषकर लोह धातु सारीव सार गुडी पूर्ण रोचे तेना प्रथम अंडा को सीझे कौन करवल केशर से आराम से चुबई ना तो केशर कु लुण सहित हालां पक चकुटी खावाक दिज शिशु जदिम कर होनी हजम कर दाती फाँति करूनी ଓକେ ଉଁ ତାହେଲେ କଣ କରିବ ସ୍ଵାଦରେ ଅଭ୍ୟସ୍ତ ତାପରେ ଆସ୍ତେ ଆସ୍ତେ କରିକି ପୁରା ପୁରୀ ସିଝା ଅଣ୍ଡାଟାକୁ ଦିଆଯାଇ ପାରିବ ଖାଇବାକୁ ଦେଇପାରିବ ଅଳ୍ପରୁ ଆସ୍ତେ ଆସ୍ତେ ପୁରା ସବୁ ଜିନିଷ ଶିଶୁର ଖାଦ୍ୟରେ ପରିବା ମଧ୍ୟ ଅନ୍ତର୍ଭୁକ୍ତ କରିବା ଭଲ କାରଣ ବଡ ହେଇଯିବା ପରେ ପରିବାରର ଅନ୍ୟ ସଦସ୍ୟ ମାନଙ୍କ ପାଇଁ ରନ୍ଧା ହୋଇଥିବା ପରିବା ତାକୁ ଖାଇବାକୁ ଦେବ ଓକେ ଯଦି ଆମେ ପରିବା ଅଭ୍ୟାସ କରିବା ନା ବହୁତ ଜଣ କେବଳ ଆଳୁ ଫାଳୁ ଖାଆନ୍ତି ଅନ୍ୟ ପରିବା ଗୁଡିକ ଖାଆନ୍ତି ନାହିଁ କାହିଁକି ନା ଯଦି ପିଲାବେଳୁ ଆମେ ତାକୁ ପରିବା ଖାଇବାର ଅଭ୍ୟାସ କରାଇନଥିବା ତାହେଲେ ବଡ଼ ହେଲେ ସେ ଖାଇବ ନାହିଁ ଓକେ ତେଣୁ ଆମେ ଯଦି ପିଲାବେଳୁ ଟିକେ ଟିକେ ସବୁ ପ୍ରକାର ପରିବା ଖାଇବାକୁ ଅଭ୍ୟାସ କରେଇ ଦେବା ତାହେଲେ ବଡ଼ ହେଲେ ଖାଇପାରିବ ଆଉ ଯେଉଁଟାକି ଅନ୍ୟ ଫ୍ୟାମିଲି ମେମ୍ବର ପାଇଁ ଯେଉଁ ତରକାରୀ ହେଇଥିବ ସେଇ ତରକାରୀକୁ ମଧ୍ୟ ସିଏ ହେଲେ ଖାଇପାରିବ ବଡ଼ ହେଲା ପରେ ତେଣୁ ଅଳ୍ପ ବୟସରୁ ପରିବା ଖାଇବାକୁ ଦେଲେ ଏହାର ସ୍ୱାଦରେ ସେ ଅଭ୍ୟସ୍ତ ହେଇଯାଏ ପ୍ରଥମେ ପରିବା ସିଯାଇ ତାହାର ସୁପ୍ ଦିଆଯାଇପାରିବ ପିଲାବେଳୁ ଯେତେବେଳେ ଛୋଟ ଛୋଟ ଥିବ ସେତେବେଳେ ସୁପ୍ ଦିଆଯିବ ସାତରୁ ଆଠ ମାସ ବେଳକୁ আলু গাজর কঞ্চা কদলী অমুত আদি লুণ সহিত সিজাই চকটিক অল্প পরিমাণ দিয়া যাই অনেক শিশু শস্যজ খাদ্য সহিত সহ মিশাই খাইয়া ভালো পাঁচ ওকে তো পরে শস্যজ খাদ্য মিশিয়ে খাই ভালো পাঁতি শিশু মাস দশমাস যাওয়া পরে তাপরে তাকে মাছ কলিজা পরে মাংস দিয়া যাব কারণ এগুলো হজম করবা বহ দরকার পাওয়ার দরকার না ତେଣୁ ଟିକେ ବଡ଼ ହେଲା ପରେ ଦଶ ମାସ ଏଗାର ମାସ ହେଲା ପରେ ଯାଇକି ତାକୁ ଦିଆଯାଇପାରିବ ଛୋଟ ମାଛ ପୋଡ଼ିକି କିମ୍ବା ମାଗୁର ମାଛ ଝଳ କରିକି ଅଳ୍ପ ତେଲରେ ଦେବା ଭଲ କଲିଜାକୁ ସିଝାଇ ଚକଟି ଦେବାକୁ ହବ ଯେହେତୁ ପରିବାରର ଅନ୍ୟ ସଦସ୍ୟମାନେ ଭାତ ଖାଇବାରେ ଅଭ୍ୟାସ ଶିଶୁ ଟିକେ ବଡ଼ ହେଇଗଲା ପରେ ତାହାକୁ ଭାତ ମଧ୍ୟ ଖାଇବାର ଅଭ୍ୟାସ କରିବାକୁ ପଡ଼ିବ ଓକେ ପ୍ରଥମେ ଏହାକୁ ନରମ କରିବେ ବହୁତ ଟିକେ ସିଝେଇଦବ ଓକେ ପୁରା ନରମ ହେଇଗଲା ପରେ सेधिक परिजा माँ झोल जहाँ भी देखी खुआई कलिजा झो कि डाली पा सहित मिसाइल दि अनेक शिशु क्षीर सहित भात खाई को भल पाती उत्तम खाद्य कारण क्षीर से सब भिटामिन रही शिशुर दात उठा आरंभ हवा बेले किसी टाणुआ खाद्य देने शिशु यह चोबा को चेषा कैद्वरा दात उठाया कहुआउे लड़ुआ बिस्कुट रस्क जोड़ा कि मानने जो टाणुटाण गुड रस्क शुणी তো সেইটা উত্তম খাদ্য বাঙ্গালোরের থাকতে ফুড টেকনোলোজি রিস ইনস্টিট্যুশন সি এফ টিআর আই ওকে তো সি কখন করছেন না গোটে মা গোট রাগি মল্ট খাদ্য প্রস্তুত করছেন যে পুষ্টিসার ক্যালয় আইরন পূর্ণ রয়েছে ওকে আইরন রয়েছে তেমন শিশু মানুষ এটা বহু উত্তম খাদ্য ଏହି ବିଭିନ୍ନ ଅନୁପୂରକ ଖାଦ୍ୟ ଗୁଡିକ ଦେବାବେଳେ ନିମ୍ନଲିଖିତ କେତେକ ବିଷୟ ଧ୍ୟାନ ଦେବାକୁ ପଡିବ ଅନୁପୂରକ ଖାଦ୍ୟ ଦେଲା ବେଳକୁ ଆମେ କଣ କଣ ଧ୍ୟାନ ଦେବାକୁ ପଡିବ ନା ପ୍ରଥମଟି ହଉଛି ଅନୁପୂରକ ଖାଦ୍ୟ ଗୁଡିକ ପ୍ରଥମେ ଅତି ନରମ କରିକି ଚକଟି ଦେବାକୁ ପଡିବ ପ୍ରଥମେ ନରମ କରିକି ଚକଟି ଦେବାକୁ ପଡିବ ଓକେ ଯଦି ସେ ଖାଦ୍ୟକୁ ପସନ୍ଦ କରୁନାହିଁ ତାହେଲେ ସେ ଖାଦ୍ୟକୁ କିଛି ଦିନ ପାଇଁ ଦବ ନାହିଁ ଓକେ ତାପରେ ପୁଣି ଆଉଥରେ ଷ୍ଟାର୍ଟିଂ କରିବ ଓକେ ଯଦି ସେ ଖାଦ୍ୟଟି ଖାଇବାକୁ ପସନ୍ଦ କରୁନି କିଛି ଦିନ ଅଟକେଇ ଦେଇକି ପୁଣି କିଛି ଦିନ ପରେ ଆଉଥରେ ଆରମ୍ଭ କରିବ

ଥରକର କ୍ଷୀର ପରିବର୍ତ୍ତେ ଏହା ଦବ ଓକେ ଯେତେବେଳେ କଠିନ ଖାଦ୍ୟ ଖାଇବାକୁ ଦଉଛ ତାହେଲେ କଣ କରିବ ଗୋଟେ ଗୋଟେ ଟାଇମର କ୍ଷୀର କମ୍ ଦବ ଓକେ ପରେ ଦିନରେ ଦୁଇ ବା ତିନି ଥର କ୍ଷୀର ପରିବର୍ତ୍ତେ ଦବ ଆସ୍ତେ ଆସ୍ତେ ଯେତେବେଳେ ବଢେଇବ କ୍ଷୀରର ପରିମାଣ କମେଇବ ଅନୁପ୍ରଖ ଖାଦ୍ୟ ଗୁଡିକ ଦେବା ବେଳେ ଏକଥା ମନେ ରଖିବାକୁ ହେବ ଯେ ବର୍ଦ୍ଧିଷ୍ଟ ଶିଶୁ ପାଇଁ କ୍ଷୀର ମଧ୍ୟ ଏକ ଅତ୍ୟାବଶ୍ୟକ ଖାଦ୍ୟ ବର୍ଷକ ଶିଶୁ ଅନ୍ତତଃ ଦିନରେ ଅଧ ଲିଟର କ୍ଷୀର ପିଇବା ଉଚିତ এই ক্ষীত কেবল পিই বা কিংবা বিভিন্ন অনুপ্রয় খাদ্য সহাই দিয়া যাই ওকে তো এই যে অধ লিটর ক্ষীর কুমি দিয়ে পড়ি না তুমি ডাইরেক্টলি ক্ষীত পিপার কিংবা ক্ষী আমার যুখাল মাটিয়া শুখিলা যেমন আমার রয়েছে কোথা মা হো বা সুজিগুন্ড হো বা চুড়া গুন্ড হো বা অন্যান্য যা পড়লে সেগুলো মিশাই কি দিয়া যাই ওকে ডাইরেক্টলি কিংবা ইনডাইরেক্টলি ডাইরেক্ট তুমি অধ লিটর ক্ষীত শিশু কু দোক শিশু কু

ओके okay, समस्ते करें तो को लाइक करम सांग सेयर कर और चैनल को एपर्तंत सब्सक्राइब कर सब्सक्राइब कर दियो ताप तुम्हें चाहिए ले कौन कर टेलीग्राम आप्रे जॉन हो जामें क्लास नोटिफिकेसन डाउट पचारिपर प्लस पीडियम जो से करी तुम आराम से पाई तेना टेलीग्राम आप्र लिंक डिस्क्रिपन अच्छी किमें निजे जा टेलीग्राम आप डाउनलोड करलर्जी क्लास सर्च कर तापर एलर्जी क्लासेस फॉर कॉलेज स्टूडेंट जो आस ग्रुप टी से जियो थैंक यू